ପିଲାମାନେ ଆଜି ମୁଁ ତୁମମାନଙ୍କ ନେଇ ଆସିଛି କେତେଗୁଡ଼ିଏ ପ୍ରତିଶବ୍ଦ। ତେଣୁ ସେହି ପ୍ରତିଶବ୍ଦ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ ତୁମମାନେ ଯଦି ଚ୍ୟାନେଲକୁ ନୂଆ ଅଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ। ଚାଲ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରତିଶବ୍ଦ ବିଷୟରେ। ଯେ ପ୍ରତିଶବ୍ଦ କହିଲେ କ'ଣ ବୁଝ? ଅର୍ଥାତ୍ ଜଣେ ବ୍ୟକ୍ତିର ଯେପରି କେତେଗୁଡ଼ିଏ ଯେମିତି ନାମ ଥାଏ, ଠିକ୍ ସେହିପରି ଆଖିକୁ ଆଉ କେଉଁ କେଉଁ ନାମରେ ଆମେ ଜାଣିଥାଉ ବା ଆଖିର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ସେହି ବିଷୟରେ ଆଜି ଆମେ ପଢ଼ିବା। ଚାଲ ଦେଖିବା। ଆଖି, ଆଖିକୁ ଆମେ ଆଉ କ'ଣ ମଧ୍ୟ କହିଥାଉ? ଚକ୍ଷୁ, ନୟନ, ନେତ୍ର, ଲୋଚନ। ଅନ୍ୟ କିଛି ହେଲେ ମଧ୍ୟ ରହିଛି, ଏହାର କେତେଗୁଡ଼ିଏ ଅନ୍ୟ ନାମ ହେଲେ ମଧ୍ୟ ରହିଛି, କିନ୍ତୁ ପରୀକ୍ଷାରେ ଆସୁଥିବା ଭଳି କେତେଗୁଡ଼ିଏ ପ୍ରତିଶବ୍ଦ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତାପରେ ଆମେ ଦେଖିବା ସୂର୍ଯ୍ୟ। ସୂର୍ଯ୍ୟର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି? ତପନ, ଦିବାକର, ରବି, ଅଂଶୁ। ଏହାର ମଧ୍ୟ ଅନେକ ନାମ ରହିଛି, କିନ୍ତୁ ପରୀକ୍ଷାରେ ଆସୁଥିବା ଭଳି ପ୍ରତିଶବ୍ଦ ଗୁଡ଼ାକ ନେଇ ଆସିଛି। ଆକାଶ, ଆକାଶର ପ୍ରତିଶବ୍ଦ କ'ଣ? ନଭ, ଗଗନ, ଅମ୍ବର, ବ୍ୟୋମ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ରହିଛି? ଶଶୀ, ଜହ୍ନ, ସୁଧାଂଶୁ, ଇନ୍ଦୁ। ସେହିପରି ପୃଥିବୀର ପ୍ରତିଶବ୍ଦ କ'ଣ ରହିଛି? ଧରା, ବସୁମତୀ, ବସୁଧା, ଧରିତ୍ରୀ। ପବନ, ପବନର ପ୍ରତିଶବ୍ଦ ହେଉଛି ବାୟୁ, ସମୀର, ବାତ, ମଳୟ। ଜଳର ପ୍ରତିଶବ୍ଦ ହେଉଛି ପାଣି, ବାରି, ଅର୍ଣ୍ଣ, ନୀର। ସେହିପରି ଅଗ୍ନିର ପ୍ରତିଶବ୍ଦ ଅଛି ଅନଳ, ନିଆଁ, ବହ୍ନି, ହୁତାସନ। ଜଙ୍ଗଲ, ଜଙ୍ଗଲର ପ୍ରତିଶବ୍ଦ ହେଉଛି ବନ, ଅରଣ୍ୟ, କାନନ, ବଣ। ଜନନୀ, ଜନନୀର ପ୍ରତିଶବ୍ଦ ଗୁଡ଼ିକ ହେଲା ମା, ମାତା, ବୋଉ, ଅମ୍ବା।